ପିଲାମାନେ ବହୁତ ଜାନୁଆରୀ 26 ପାଇଁ ବହୁତ ଉଲ୍ଲାସରେ ଅଛନ୍ତି, ଆନନ୍ଦ ଉଲ୍ଲାସରେ। ଆଉ ଯେହେତୁ ଆମର କରୋନା ଥିଲା ଲାଷ୍ଟ 2-3 ଇୟର୍ସ, ତ ସେଥିପାଇଁ ଏଥର ବହୁତ ଆନନ୍ଦର ସହିତ ସବୁ ସ୍କୁଲ ପାର୍ଟିସିପେଟ୍ କରିଛନ୍ତି। ଟୋଟାଲ ଆମର 18ଟା ଟିମ୍ ପ୍ୟାରେଡ୍ ଟିମ୍ ଅଛନ୍ତି ଏବଂ 11ଟା କଲଚରାଲ ଟିମ୍ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ଜାନୁଆରୀ 26 ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ